ସବୁଜ ବନାନୀରେ ପରିଣତ ହେବ ଭୁବନେଶ୍ୱର। ରାଜଧାନୀରେ ସୃଷ୍ଟି କରାଯିବ ମଣିଷକୃତ ଜଙ୍ଗଲ। ମିୟାୱାକି ପଦ୍ଧତିରେ ତିଆରି କରାଯିବ ନଗର ବନ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଏହି ଅଭିଯାନରେ ପରିବେଶ ସୁରକ୍ଷା ପାଇଁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସବୁଜ ଏବଂ ସୁନ୍ଦର ସହର ରୂପେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମ। ଆଜିଠୁ ଆରମ୍ଭ ହୋଇଛି ମିୟାୱାକି ଜଙ୍ଗଲ ବା ନଗର ବନୀକରଣ ଅଭିଯାନ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ରଜ ପଡ଼ିଆଠାରେ ଏହାର ଶୁଭାରମ୍ଭ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗକୁ ରାଜଧାନୀର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବନୀକରଣ କରାଯିବ। ଏଥିପାଇଁ 13ଟି ସ୍ଥାନ ଚିହ୍ନଟ କରାଯାଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଯେଉଁ ଗଛର ଉପକାରିତା ଅଛି, ମନୁଷ୍ୟର ଆବଶ୍ୟକତା ଅଛି, ସେଭଳିଆ ଗଛ ଲଗାଯାଉଛି। ଏବଂ ଏ ବନ ଯେଉଁ ତିଆରି ହେଉଛି, ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଭିତରେ ଗୋଟେ ବନ ତିଆରି କରିବା ଅଳ୍ପ ଜାଗାରେ, ଇଏ ନିଶ୍ଚିନ୍ତ ଭାବରେ ଏକ ଲୋକମାନଙ୍କ ହିତ ଦୃଷ୍ଟିରେ ଆସିବ। ତେଣୁ ଏ ଉଦ୍ୟମ ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ବି ସାଧୁବାଦ ରହୁଛି, ଆଉ ମାନ୍ୟ ମୋଦିଜୀଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଅଳ୍ପ ଜାଗା ଭିତରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଉଛି ଜାପାନର ଯେଉଁ ଟେକ୍ନିକ୍ ରହିଛି ମିୟାୱାକି ଜଙ୍ଗଲ, ସେହି ଜଙ୍ଗଲର ରେପ୍ଲିକା ଗୋଟେ କରିବା ପାଇଁ ପ୍ରୟାସ କରାଯାଉଛି। ଏଥିରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରର ଯେଉଁ ପାତ୍ରପଡ଼ା ଭଗବାନପୁର ରହିଛି 65 ୱାର୍ଡ, ସେଥିରେ ଆମେ ଗୋଟେ 2000 ବର୍ଗ ମିଟର ଜାଗାକୁ ଚୁଜ୍ କରିଛୁ, ଯେଉଁଥିରେ କି 1600 ଗଛ ଲାଗିବ। ଏମିତି 9ଟି ଜାଗା ରହିଛି, ଯେଉଁ 9ଟି ଜାଗାରେ ଆମେ ପାଖାପାଖି 26,000 ଗଛ ଲଗାଯିବ, ଯେଉଁଥିରେ କି ଆମେ ଛୋଟ ଛୋଟ ଜଙ୍ଗଲର ଭ୍ରମ ସୃଷ୍ଟି ହେବ। ଜାପାନରେ ବ୍ୟବହୃତ ହେଉଥିବା ମିୟାୱାକି ପଦ୍ଧତିକୁ ଆପଣାଇ ଏଭଳି ବନୀକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମିୟାୱାକି ବୃକ୍ଷରୋପଣ ପଦ୍ଧତିର ବିଶେଷତ୍ୱ ହେଉଛି ଏହା ବହୁତ କମ୍ ସ୍ଥାନ ଆବଶ୍ୟକ କରେ। 20 ବର୍ଗ ଫୁଟରୁ କମ୍ ଛୋଟ ସ୍ଥାନରେ ମଧ୍ୟ ଏହି ପ୍ରକ୍ରିୟା ଗ୍ରହଣ କରାଯାଇପାରେ। ଖାଲି ସ୍ଥାନ ଏବଂ ଘନ ଉଦ୍ଭିଦ ବୃଦ୍ଧିକୁ ଏଡ଼ାଇବା ପାଇଁ ଉଦ୍ଭିଦଗୁଡ଼ିକ ଅତି ନିକଟରୁ ବୁଣାଯାଇଥାଏ। ପ୍ରଦୂଷଣ ରୋକିବା ସହିତ ପ୍ରାକୃତିକ ପରିବେଶ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। ଯଦି ଆମେ ଲାଗି ଲାଗି ଲଗେଇବା, ତାହେଲେ ଗୋଟେ ଗଛର ଚେର ଆଉ ଯୋଉ ଆଣିବ ସେ ଆର ଗଛର ଚେର ବି ସେଥିରୁ ପାଇପାରିବ, ତ ତାଙ୍କ ଭିତରେ ଗୋଟେ ସମୂହ ସହଯୋଗ ରହିବ ବଢ଼ିବା ପାଇଁ। ତେଣୁ ତଳେ ଚେରର ସାର ଆସିଲା, ଉପରେ ସୂର୍ଯ୍ୟାଲୋକ ପାଇଁ ଯିଏ ଯାହାର ଗଛ ବଢ଼ିଲେ, ୟାକୁ ନେଇ ଯୋଉ ଗଛ ଶୀଘ୍ର ବଢ଼ିପାରିବ ସିଏ ରହିବ ଉପରେ, ଯିଏ ଟିକେ କମ୍ ବଢ଼ିବ ସିଏ ରହିବ ମିଡିଲ୍ ଷ୍ଟୋରି, ଆଉ ଯୋଉଟା ରହିପାରିବ ଛୋଟିଆ ହେଇ ରହିବେ ସେମାନେ ଦେବେ ଅଣ୍ଡର ଷ୍ଟୋରି। ଏଇ 3ଟି ଷ୍ଟୋରି ରହିଲେ ଗୋଟେ ଜାଗାରେ ସିଏ ଜଙ୍ଗଲର ପ୍ରଭାବ ହିଁ ଦେଉଛି। ଜଙ୍ଗଲର ପ୍ରଭାବ ରହିଲେ ମାଇକ୍ରୋ କ୍ଲାଇମେଟ୍ ସୃଷ୍ଟି ହେବ, ଥଣ୍ଡାଳିଆ ଲାଗିବ, ଆପଣଙ୍କର ପାଣି ରହିବ। ରାଜଧାନୀ ଭୁବନେଶ୍ୱରରେ ଏହି ମିୟାୱାକି ପଦ୍ଧତିରେ ନଗର ବନୀକରଣ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସହରରେ ନଗର ବନୀକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।